ହ୍ୟାଲୋ ବୋଉ, ତୁ କେମିତି ଅଛୁ? ଭଲ ଅଛୁ ନା? ହଁ, ମୁଁ ଭଲରେ ଅଛି। ଆଉ ତୁ କେମିତି ଅଛୁ? ହଁ, ମୁଁ ବହୁତ ଭଲରେ ଅଛି। ଆଉ ତୁ କହ, ତୋ ବୋହୂ ତୋର ସେବା ଯତ୍ନ ସବୁ କରୁଛି ତ? ତୋ ଯଦି କିଛି ଅସୁବିଧା ହୁଏ, ତାହେଲେ ମୋତେ କହିବୁ। ମୋତେ କ'ଣ କହିବୁ? ସିଏ ଯଦି ତୋର ସେବା ଯତ୍ନ ଠିକ୍ ନ କରେ, ତାହେଲେ ତାକୁ ତୁ ଧକ୍କା ମାରିକି ତା ବାପ ଘରକୁ ବିଦା କରିଦେବୁ। ମୋ ଭାଇ କ'ଣ ଝିଅ ଅଭାବ ନା କ'ଣ? ନା ଲୋ ମା, ତୁ ଭୁଲ ବୁଝୁଛୁ। ତୋ ଭାଉଜ ନା ବହୁତ ଭଲ, ମୋର ବହୁତ ସେବା ଯତ୍ନ କରୁଛି। ଖାଇବା ପିଇବା, ମୋଡ଼ା ଘଷା, ମୋର କେଉଁଥିରେ ବି ଅଭାବ ରଖୁନି। ଆଉ ତୁ କହ, ତୋ ଶାଶୁଘର ଖବର କ'ଣ? ତୋ ଶାଶୁର ତୋର ଭଲ ତ ସବୁ? ମୋ କଥା କ'ଣ କହିବି ଲୋ ବୋଉ ତତେ? ମୋ ଶାଶୁ ମୋତେ ରଖି ବାସ କରେଇ ଦେଉନି। ସବୁବେଳେ ମୋ ମୁଣ୍ଡ ଖାଉଛି। କେତେବେଳେ ଚା, କେତେବେଳେ ଜଳଖିଆ ଦେ, କେତେବେଳେ ଖାଇବାକୁ ଦେ, ପିଇବାକୁ ଦେ। ମୋତେ ଶାନ୍ତିରେ 5 ମିନିଟ୍ ହେଲେ ବସେଇ ଦେଉନି। ମୁଁ କ'ଣ କରିବି କହିଲୁ? ମୁଁ ତ ଆଙ୍କୁ କହିଦେଇଛି, ତମେ ଗୋଟେ କାମଟେ କର, ଆମ ଲାଗି ଗୋଟେ ଭଡ଼ା ଘର ଦେଖିନିଅ, ନହେଲେ ମୁଁ ମୋ ବାପ ଘରକୁ ପଳେଇବି। ମୁଁ ଏ ବୁଢ଼ୀ ସହିତ ରହିପାରିବିନି। କିଏ ଏହାର ସବୁଦିନ ଏ ଖିଚ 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 ଶୁଣିବ କହିଲୁ? ଦେଖ ମା, ମୁଁ ତୋର ଏ ନିଷ୍ପତ୍ତିରେ ତୋ ସାଥ ଦେଇପାରିବିନି। ଆମେ ଯେମିତି ତୋର ବାପା ମା, ସିଏ ବି ସେମିତି ତୋର ବାପା ମା। ସେମାନଙ୍କର ସେବା ଯତ୍ନ କରିବା ତୋର କର୍ତ୍ତବ୍ୟ। ତୁ ଯେମିତି ଆଶା ରଖୁଛୁ କି ତୋ ଭାଉଜ ଆମର ସେବା ଯତ୍ନ କରୁ, ଆମକୁ ଭଲରେ ରଖୁ, ଆମ କଥା ବୁଝୁ, ତୋର ସେମିତି କର୍ତ୍ତବ୍ୟ ତୋ ଶାଶୁର ତୋ ସବୁ ସେବା ଯତ୍ନ କରିବା, ଶାଶୁ ଶ୍ୱଶୁରଙ୍କ ମନ ନେଇ ଚଳିବା। ଘର ଛାଡ଼ି ଭଡ଼ା ଘରେ ରହି ତୋ ବାପା ମାଆଙ୍କର ସଂସ୍କାରକୁ ତୁ ତଳେ ପକାନା ମା। ମା, ତୁ ମୋ ଝିଅ, ମୁଁ ଜାଣିଛି ତୁ କେବେ ହେଲେ ତୋ ବାପା ମାଆଙ୍କ ମୁଣ୍ଡ ତଳକୁ ହେବାକୁ ଦେବୁନି। ବୋଉ, ତୁ ଠିକ୍ କହିଛୁ, ମୁଁ ହିଁ ଭୁଲ ଥିଲି। ତୁ ଯେମିତି ମୋର ମା, ମୋ ଶାଶୁ ବି ମୋର ସେମିତି ମା। ମୋତେ କ୍ଷମା କରିଦେବୁ। ମୁଁ କଥା ଦେଉଛି, ମୁଁ ତମ ଝିଅ, ମୁଁ କେବେ ହେଲେ ତମ ମୁଣ୍ଡ ତଳକୁ କରିବାକୁ ଦେବିନି। ଆଜିଠୁ ମୁଁ ମୋ ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ କରିବି, ନିଜ ମା ବାପା ବୋଲି ଭାବିବି।